ବହୁତ ଥକିଗଲ କାକା ଉଠ, ତମେ ହିରୋ ଭଳିଆ ଅଛ। ଆମେ ତ ପଛେଇ ଗଲେ ଆଉ ସବୁ ଆଗରେ ପଳେଇଲେଣି। ଦେଖୁଛି ନା ସବୁ ଦେଖୁଛି। ଆଉ
ଇଏ ହେଲା ନା କଥା ଆଉ ଆଦିବାସୀ କାକା କଣ ଆଉ ଗୋଟେ ମୋର କାଟି ଆଣିବ ନା ଡେଣ୍ଟ ଆଉ ଟିକେ ଲାଇଟ୍ ଉପରକୁ ଦେଖ ବାସ୍ ହସିଦ ଟିକେ ଜୀବନରେ ପୁଣି ଲେକ ପୁଣି ଦୁଇ ରୂପା ହେଲା ପୁଣି ଦୁପିଆ ଦାନ ପକଲେ ଲଗା
ଖୁସିରେ ଅଛି କି ଦୁଃଖରେ ଅଛି ମୁଁ ଜାଣିପାରୁନି, ଏତେ ଶୀଘ୍ର ଦୁଃଖ କରିବା କଥା ନୁହଁ। ଚାଲ।
Thank you.
ଖାଇବୁ ଖାଇ ସାରିକି ଯିବ ହେଲା ଗୋଟେ ଏଇଟା ଆସିଷ୍ଟାଣ୍ଟ ହେଲେ ବି ଠିକ କଣ ଖାଉଛୁ ଆଉ ଆମେ